ଆପଣଙ୍କ ଟେକ୍ସଟ କିମ୍ବା ଫଟୋରେ ଏଭଳି ଆନିମେସନ୍ ଲଗାଇବା ପାଇଁ ଚାହୁଁଛନ୍ତି? କ'ଣ କରିବେ? ଏଥିପାଇଁ ଆପଣଙ୍କୁ କିଛି କରିବାର ଦରକାର ନାହିଁ। ଆପଣଙ୍କ ପାଖରେ କାଇନମାଷ୍ଟର ଥିବା ଦରକାର। ଆପଣଙ୍କ ପାଖରେ ଯଦି କାଇନମାଷ୍ଟର ନାହିଁ ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ପ୍ରଥମେ କ'ଣ କରିବେ? ଆପଣ କାଇନମାଷ୍ଟରଟିକୁ ଓପନ୍ କରି ନେଇ ଟେକ୍ସଟ ଲେଖିନେବେ। ତାପରେ କ'ଣ କରିବେ? ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଏଭଳି ଭାବରେ ଦେଖନ୍ତୁ, ମୁଁ ଟେକ୍ସଟ ଉପରେ କ୍ଲିକ୍ କରି ନେଉଛି। ତାପରେ ଏଠି ଦେଖନ୍ତୁ ଇନ୍ ଆନିମେସନ୍, ଓଭରଲେ ଆନିମେସନ୍, ଆଉଟ୍ ଆନିମେସନ୍। ତ ଦର୍ଶକ ବନ୍ଧୁ, ଆପଣ କେଉଁ ଜାଗାରେ କେଉଁଟା ଲାଗିବ ଆପଣ ଭାବିଚିନ୍ତି ଦେଇପାରିବେ। ତା ବୋଲି ଯାହା ନାହିଁ ତାହା ଆପଣ ଦେଇଦେବେ, ଭଲ ଲାଗିବ ନାହିଁ। ତ ଆପଣ ବୁଝି ସୁଝି ଆନିମେସନ୍ ଲଗାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।